ଏଠୁ ଆସିଥିଲେ ଦର୍ଶନ ପାଇଁକି ଯେତେବେଳେ ଯାଆନ୍ତି ମନ ଭିତରେ କେମିତି କ'ଣ ପାଏ? ମନ ଭିତରେ ବହୁତ ଉତ୍ସାହ ଆସିଥାଏ। ଜଗନ୍ନାଥଙ୍କ ଦର୍ଶନ କରିବାକୁ କାହାକୁ କାହାର ଇଚ୍ଛା ନାହିଁ। ମୁଁ କେନ୍ଦୁଝରରୁ ଆସିଥିଲି, ହରିଚନ୍ଦନପୁର ବ୍ଲକରୁ, ଏବଂ ଜଗନ୍ନାଥଙ୍କର ଡୋରି ଲାଗିଯାଏ। ଆମେ ଏତେ ଉତ୍ସାହିତ ଥାଉ, ରାତି ତିନିଟା ବେଳୁ ଗାଧୋଇ ଏଠି ଠିଆ ହୋଇଛୁ ଯେ କେମିତି ଦ୍ୱାର ଖୋଲାଯିବ, ଆମେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ତାଙ୍କ ଦର୍ଶନ ପାଇ ଆମେ ବହୁତ ଉତ୍ସାହିତ ଅଛୁ, ଏବଂ ଯେତେଥର ଆମେ ଆସିଛୁ ତାଙ୍କ ଦର୍ଶନ ପାଇଛୁ, ଆମର ସବୁବେଳେ ଶୁଭ ହୋଇଛି। ତାଙ୍କ ଦର୍ଶନ ପାଇଁ ମୋର ମନ ବହୁତ ବ୍ୟାକୁଳ ଥାଏ। ମୋର ଏଇଟା 102 ଥର ହେଲା ଆଜି ଆସିଲିଣି, ଏବଂ ମୁଁ ଆଶା ରଖିଛି ଆଉ 908 ଥର ଆସିବି। ତେଣୁ ଏଇ ପ୍ରଭୁଙ୍କ ପାଖରେ ମୋର ଏତିକି ଅନୁରୋଧ ଅଛି ଯେ ମୋତେ କିନ୍ତୁ ଭଗବାନ ଆମ ସବୁବେଳେ ତାଙ୍କ ପାଖକୁ ଆଣି ଆସନ୍ତୁ, ଯେ ମୋର 1000 ଥର ପୂର୍ଣ୍ଣ ହୋଇଯାଉ, ଏଇ ଆଶା ନେଇ ଆସିଛି। ମୁଁ ଗୋଟେ ଆଶା ରଖୁଛନ୍ତି ଯେ 1000 ଥର ପୂରଣ କରିବେ, ଏମିତି ଗୋଟେ ଆଶା କ'ଣ ପାଇଁ ଯେ 1000 ଥର ଦେଖିବି? ସେମିତି କିଛି ଉଦ୍ଦେଶ୍ୟ ନାହିଁ ଯେ ମୋର ଗୋଟେ ଜଗନ୍ନାଥଙ୍କ ପାଖରେ ମୋର 1000 ଥର ଦର୍ଶନ କରିବାର ଗୋଟେ ମନରେ ଭାବନା ଆସିଲା, ସେଇଥିପାଇଁ ମୁଁ 1000 ଥର ଆସିବାକୁ ଚେଷ୍ଟା କରୁଛି। ନିହାତି ପକ୍ଷରେ ଆପଣଙ୍କର ମନସ୍କାମନା ପୂରଣ ହଉ। ଏଠି ଅନ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି। ଆଜ୍ଞା, ପ୍ରତ୍ୟେକ ଦିନ ଯେତେବେଳେ ଦର୍ଶନ କରନ୍ତି, ସେ ଆପଣ ଯେତେବେଳେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି ମହାପ୍ରଭୁଙ୍କ ସହିତ, ଯେତେବେଳେ ଦର୍ଶନର ସେ ସାନ୍ନିଧ୍ୟ ମିଳେ, କ'ଣ ସେ ମୁହୂର୍ତ୍ତ ସବୁ ଥାଏ? ବହୁତ ଭଲ ମିଳେ, ଶୁଭ ଶୁଭ ମିଳେ, ଯାହା ମନସେ ସେ ସେୟା ହୁଏ, ସବୁନ ପ୍ରାୟ ଆସେ। ମୁଁ ପୁରୀ ରହୁଛି, ଆମ ଘର ହେଉଛି ବଡ଼ମା ନରସିଂହପୁର, ମୁଁ ପୁରୀରେ ଚାକିରି କରୁଛି। ସବୁବେଳେ ଆସିପାରନ୍ତି ଦର୍ଶନ କରିବାକୁ? ପ୍ରାୟ ଭକ୍ତମାନଙ୍କୁ ସବୁଦିନ ଦର୍ଶନ କରେ, ଦିନ ମଝିରେ ମଝିରେ ସକାଳ ଦର୍ଶନ କରେ। ପକ୍ଷରେ ଯେଉଁ କଥା କୁହାଯାଉଛି ଯେ ଅନେକ ସମୟରେ ଦୂରଦୂରାନ୍ତରୁ ଲୋକ ଯେତିକି ଆସନ୍ତି, ଏ ସ୍ଥାନୀୟ ଯେଉଁ ରହିଛି, ଏହାର ଯେଉଁ ପୁରୀ ଜିଲ୍ଲାର ଯେଉଁ ଆଖପାଖର ଯେଉଁ ଅଞ୍ଚଳ ରହିଛି, ସେଠୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁକି ଯିବେ, ପ୍ରତୀକ୍ଷା ମଧ୍ୟ ରହିଛି, ଭିତରକୁ ଗଲାପରେ ସବୁବେଳେ ଅନୁଭୂତି କେମିତି ଥାଏ? ଜୟ ଜଗନ୍ନାଥ। ଅନୁଭୂତି ତ ବହୁତ ବଢ଼ିଆ ଥାଏ। ମୁଁ ତ ଆସିଲିଣି ଶନିବାର ଦିନ, ଭଦ୍ରକରୁ ମୁଁ ଆସିଛି। ଠାକୁରଙ୍କ ପାଖକୁ ଗଲେ ଅଟୋମେଟିକ ମନର ଯେଉଁ ଭାବ, କାଳିଆର ଭାବ, ଅଟୋମେଟିକ ଆଖିରେ ଲୁହ ପଳେଇ ଆସେ। ଭଗବାନଙ୍କୁ ଦେଖିଲେ ବହୁତ ଭଲ ଲାଗେ। ମୁଁ କାଲି ରାତିରେ ବି ଆସିଥିଲି, 11:30 ବେଳେ ଆସିଥିଲି ଦର୍ଶନ କରି। ଆଜି ସକାଳୁ ଘରକୁ ଯିବି ବୋଲି ଭାବିଲି, ଆଉ ଥରେ କାଳିଆର ଦର୍ଶନ କରି ଆସିବି। ଆଉ କାଳିଆ ସହିତ ଅନୁଭୂତି କହିବି କ'ଣ, ଅନୁଭୂତି ତ କାଳିଆ ସହିତ ବହୁତ ଅଛି, ସେମିତି ଛୋଟ ବଡ଼ ଅନୁଭୂତି ବହୁତ କିଛି ଅଛି। ଆପଣ କୌଣସି, ଯେମିତିକି ମୁଁ ବହୁତ ବହୁତ କ୍ଷେତ୍ରରେ ମାନେ ସେମିତି କହିହେବନି, କାଳିଆ ପାଖରେ କ'ଣ ମୁଁ କହିବି, ବହୁତ ସାରା ଅନୁଭୂତି ଅନୁଭୂତି ତ ମୋ ପାଖରେ ବହୁତ ଅଛି କାଳିଆକୁ। ଟିକେ ମିଳିଗଲା ପରେ ଯେଉଁ କେମିତି ଲାଗେ, କେମିତି ପୁରା ଦିନ ଦର୍ଶନ ମିଳିଗଲା ପରେ ଆଖିରେ ଆଖି ମିଶିଗଲେ, ବାସ୍ ଯେମିତି ଲାଗେ ମାନେ ହଜିଯାଇଛୁ ଆମେ କାଳିଆ ପାଖରେ, କାଳିଆ ଆଖିରେ ଏତେ ସୁନ୍ଦର ଲାଗେ କହିହେବନି। ଅଟୋମେଟିକ ଆଖିରେ ଲୁହ ପଳେଇ ଆସେ କାଳିଆ ଠାକୁର, ବାସ୍ କାଳିଆ ଠାକୁରକୁ ଦେଖିଦେଲେ ମନରେ ଅଟୋମେଟିକ, ଏବେ ମୁଁ ତାଙ୍କ ବିଷୟରେ କହୁଛି ମୋ ମନ ଭିତରେ ବହୁତ ଯେମିତି ଲାଗୁଛି ଭଗବାନଙ୍କୁ ଦେଖୁଛି, କାଳିଆକୁ ଦେଖିଦେଲା ପରେ ବହୁତ ଖୁସି ଲାଗେ। ଆଉ ଆଜି ବି ଆମେ ଏଇ ସକାଳୁ ଉଠିକି ଆସିଲୁ କି ଶୀଘ୍ର ଯିବା ଦର୍ଶନ କରିବା, ଏବେ ଆମେ ଲାଇନ୍ରେ ଠିଆ ହେଇଛୁ। ଠିକ୍ ଅଛି, ଯାହା ବି ହେଲେ କାଳିଆ ଦର୍ଶନ ପାଇଁ ଆମେ ଅପେକ୍ଷା କରିଛୁ। ଅପେକ୍ଷାରେ ବି ଥାଏ ସେ ଆନନ୍ଦ। প্রথমে এসেছি 84-এ, আর এই আসছি 2023-এ। এসে তো দেখছি অনেক পরিবর্তন হয়েছে, আগে যা এসেছিলাম যাতে গেছি তার তুলনায় এখন দেখছি বিশেষ বিশেষ ইয়ে হচ্ছে। আমার দেখে খুব ভালো লাগছে, আমরা অঙ্কারনাথের শিষ্য, গুরুদেবের কৃপায় জগন্নাথকে দেখি দর্শন করব। শরীর খুব একটা ভালো ছিল না, জগন্নাথকে বলছিলাম, ডাকছি রাত দিনই যে জয় জগন্নাথ, যেন ভালো থাকি, সবাই মঙ্গল হোক। আমার নাম হচ্ছে পুষ্পনাগ, আসানসোল থেকে আমরা এসেছি। ঠিক আছে, নিশ্চিন্তভাবে মহাপ্রভুঙ্কর দর্শন পাই সমস্তঙ্কর সে ভাবনা থাকে, আপনার মধ্যে আছে নিহতি পক্ষে যে ভক্ত শ্রদ্ধাল মানে রয়েছেন আজি কা সাইটা জগন্নাথজি কে দর্শন মিলতা তব কেসে ফিল হতা বহুত আচ্ছা লাগতা আনন্দ মিলতা শ্রদ্ধা কে সাথ আয়ে হ্যাঁ জেসে ভগবান জগন্নাথ জি কে দর্শন হয় মনস্কামনা পূর্ণ হয় ইসিলিয়ে আতে হ্যাঁ এসে এসে কোই অনুভূতি হ্যায় জো আপকে সাথ
जो आप बांटना चाहेंगे जगन्नाथ जी के साथ जो अनुभूति है? अनुभूति यही है कि टीवी में देखते हैं बहुत अच्छा लगता है, उसका बाद इधर और भी सुने हैं जो जाता है उसका मनोकामना पूरा होता है, तो वही आशा लेके आए हैं कि हम लोग का कोई मनोकामना पूरा हो।